रुको जरा सबर करो। କି ହେଲା? ବସ୍ ରେ 2000 ଟଙ୍କା ତମେ ନେଇଛ ଦିଅ। ନା ମୁଁ ନେଇ ନାହିଁ। ତମେ ତ ନେଇଛ ଆଉ ନେଇ ବୋଲି କହୁଛ। ତମେ ନେଇଛ ଦେବ ନା, ନହେଲେ ବାପା ମାକୁ ଫୋନ କରିକି ଡାକିବି। ବାପା ମା ଆସିଲେ ନା ଝଗଡ଼ା ହବ, ନ ନେଇଛି ହେଲେ ବି ଦେଇଦିଏ। ନାଇଁ ଡାକ ନାହିଁ, ମୁଁ ଦେଉଛି ପଇସା। मचल मचल के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया तो लुट गए, हाँ लुट गए। ନିଅ ବାପା ମାଆକେ ଡାକବ ନାହିଁ। ଯେତେବେଳେ ପଇସା ମାଗିଲେ ନାହିଁ ବୋଲି କୁହ। ଏଇନା ମୁଁ ମିଛ କହିଦେଲି ବେଳକୁ କୁଆଡୁ ଆସିଲା ପଇସା?